ଶିଶୁ ସେବିକାର ଫର୍ମ ଫିଲ୍ଅପ୍ କିପରି କରିବେ, ଚାଲନ୍ତୁ ଜାଣିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏଠି ଆବେଦନକାରୀଙ୍କ ନାମ ଏଠି ଲେଖିବେ। ମହିଳାଙ୍କ ନାମ ଏଠି ଲେଖାଯିବ। ତାହେଲେ ଏଠି ଦେଇଛି ପିତା ଓ ସ୍ୱାମୀ। ଯଦି ସ୍ୱାମୀଙ୍କ ନାଁ, ଯଦି ସ୍ୱାମୀ ନଥିବେ, ତାହେଲେ ପିତାଙ୍କ ନାଁ ଏଠି ମେନସନ୍ କରିବେ। ଏଠି ଲିଙ୍ଗ ଦେଇଛି, ଆପଣ ମହିଳା କି ନାହିଁ। ଯଦି ମହିଳା, ତ ଏଠି ଠିକ୍ ମାରିବେ। ଜନ୍ମ ତାରିଖ ଏଠି ଲେଖିବେ। ଆଉ ଏଠି ଲେଖିବେ 2025 ଏପ୍ରିଲ 1 ସୁଦ୍ଧା ତୁମକୁ କେତେ ବର୍ଷ ବୟସ ହେଇଛି, ଏଠି ମେନସନ୍ କରିବେ। ଜାତୀୟତା ଏଠି ଲେଖିବେ। ଏଠି ଲେଖିବେ ବୈବାହିକ ସ୍ଥିତି। ବିବାହିତ ଯଦି, ଏଠି ଠିକ୍ ମାରିବେ। ଯଦି ଅବିବାହିତ, ଏଠି ଠିକ୍ ମାରିବେ। ଯଦି ବିଧବା ଅଛନ୍ତି, ତ ଏଠି ଠିକ୍ କ୍ଲିକ୍ କରିବେ। ତ ଛାଡ଼ପତ୍ର ଯଦି ହେଇଥିବେ, ତ ଏଠି ଠିକ୍ ମାରିବେ। ଦିବ୍ୟାଙ୍ଗଜନ କି ନାହିଁ, ଯଦି ଆପଣ ଦିବ୍ୟାଙ୍ଗ ହୋଇଥିବେ, ଏଠି ଠିକ୍ ମାରିବେ। ଯଦି ନା, ତ ଏଠି ଠିକ୍ ମାରିବେ। ଆଉ ସାମାଜିକ ବର୍ଗ, ସାଧାରଣ ବର୍ଗ ଯଦି ହେଇଥିବେ, ଏଠି ଠିକ୍ ମାରିବେ। ଅନ୍ୟ ପଛୁଆ ବର୍ଗ ଆଉ ଯଦି ହେଇଥିବେ, ଏଠି ଠିକ୍ ମାରିବେ। ଏସ୍ ସି, ଏସ୍ ଟି ହେଇଥିଲେ ଠିକ୍ ମାରିବେ। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଅଳ୍ପ ସଂଖ୍ୟକ, ଆପଣ ଅଳ୍ପ ସଂଖ୍ୟକ ଯାହା ବି ହେଇଥିବେ, ଏଠି ଠିକ୍ ମାରିବେ। ଏଠି ଦେଖିପାରୁଥିବେ। ତାପରେ ଶିକ୍ଷାଗତ ଯୋଗ୍ୟତା ଦେଇଛି। ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର ଯାହା ବି ଥିବ ଲେଖିବେ। ଶିକ୍ଷାଗତ ଯୋଗ୍ୟତା ଏଠି ଦେଇଛି, ଯାହା ବି ଥିବ ଆପଣମାନଙ୍କର ଲେଖିବେ। ଏଠି ଆବେଦନଙ୍କ ଠିକଣା, ଗ୍ରାମ ନାଁ ଲେଖିବେ, ପୋଷ୍ଟ ଅଫିସ୍, ଏଠି ବ୍ଲକ, ଜିଲ୍ଲା, ପିନ୍ ନମ୍ବର, ମୋବାଇଲ ନମ୍ବର ଏଠି ଦେବେ, ଆଧାର ନମ୍ବର, ଭୋଟର ଆଇଡ଼ି ନମ୍ବର। ଶିଶୁ ସେବିକା ପାଇଁ ଆବେଦନ କରୁଥିବା ବିଦ୍ୟାଳୟର ନାମ ଏଠି ଲେଖିବେ। ନିଜ ପଞ୍ଚାୟତରେ ଯେଉଁ ବି ସ୍କୁଲରେ ଆପଣ ଫର୍ମ ପକାଇବାକୁ ଚାହୁଁଛନ୍ତି, ସେଇ ସ୍କୁଲର ନାଁଟି ଏଠି ମେନସନ୍ କରିବେ। ଏଠି ଆବେଦନକାରୀଙ୍କ ଦସ୍ତଖତ ଏଠି ମାରିବେ। ଦେନ୍ ଏଠି ଆବଶ୍ୟକ ପ୍ରମାଣପତ୍ର କ'ଣ ରହିଛି? ଆଧାର କାର୍ଡ଼ ନେବେ, ଭୋଟର ଆଇଡ଼ି କାର୍ଡ଼, ଶିକ୍ଷାଗତ ପ୍ରମାଣପତ୍ର, ଯାହା ବି ଆପଣ ଏଠି ଶିକ୍ଷାଗତ ଯୋଗ୍ୟତା ଏଠି ମେନସନ୍ କରିଥିବେ, ତା'ର ସାର୍ଟିଫିକେଟ୍ ନେଇକି ଯାଇଥିବେ। ଯଦି ଛାଡ଼ପତ୍ର, ତାହେଲେ ତା'ର ବି ଗୋଟେ ସାର୍ଟିଫିକେଟ୍ ନେଇକି ଯାଇଥିବେ। ଏଇ ହେଉଛି ଫର୍ମ ଯେ କିପରି ଆପ୍ଲାଏ କରିବେ, ଏଇଟା ତ ମୁଁ ଜଣେଇଥିଲି। ଏଠି ଗୋଟେ କଲର୍ ପାସପୋର୍ଟ ସାଇଜ୍ ଫଟୋ ଏଠି ଲାଗିବ। ତ ଏତିକି ହିଁ ରହିଛି। ତ କେଉଁମାନେ ଶିଶୁ ସେବା ପାଇଁ ନିଯୁକ୍ତି କରିସାରିଲେଣି ଆଉ କେଉଁମାନେ ଏପର୍ଯ୍ୟନ୍ତ କରିନାହାନ୍ତି, ମୋତେ ଭିଡ଼ିଓ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି।